যদি মଦুଆ মনকে মদ মুଦା ଛାড়বে না মতো লগাই করে দিও ফোন মুই কথা হেবি মোর নম্বর নেব মা মানে মতো লগাই দেব যে রকমর হুড়বি তার মদ নিশা ভাঙি দিব সেটি বেশ লাগিছি খ্রিস্টিয়ান পরে আমি খ্রিস্টিয়ান লোক মদ পিଏ ନାହିଁ যে মদ পিଉଛି ସେ ଖ୍ରୀଷ୍ଟିଆନ ନାହିଁ যে পুড়িয়া খাଉଛି ଖ୍ରୀଷ୍ଟିଆନ ନାହିଁ যে রাতি যাକ টিভি ଦେଖୁଛି ଖ୍ରୀଷ୍ଟିଆନ ନାହିଁ ଆଜି ମନ ପରିବର୍ତ୍ତନ ଯଦି ହେଇଛି ଆମର ଫଳ ବି ଦରକାର ଅଛି ମୁଁ ପରିବର୍ତ୍ତନ ହେଇଛି ବୋଲି ପରିବର୍ତ୍ତନ ନୂତନ ଜନ୍ମ ପରେ ମୋର ପରିବର୍ତ୍ତନ ହେଇଛି ମୋର ପରିବର୍ତ୍ତନ ହେବା ଦରକାର ପୁଅ ଝିଅ ମାନେ ତମ ମୋବାଇଲରେ କ'ଣ କ'ଣ ଦେଖୁଛ ବାପା ମା ଜାଣି ନାହାନ୍ତି ଚାରିଟା ପାସୱାର୍ଡ ପକେଇ କ'ଣ ଭାବୁଛନ୍ତି କାହାକୁ ଜଣା ନାହିଁ ମୋର ବାପା ଜାଣିବେ ନାହିଁ ମୋର ମାମି ତ ଭକୁଆଟା ଏକା ଚତୁର୍ଟା ଆମର ମା ମାନେ କେଟା ଏତେ ଝିଅ ମାନଙ୍କୁ ପ୍ରେମ କରୁଛନ୍ତି ଗ୍ରୁପରୁ ଆଣିକରି ମୋବାଇଲ କିଣି ଦେଇଛନ୍ତି ଲାଡ୍ରି ମା ମାନେ ଗ୍ରୁପରୁ ଆଣିକରି ମୋବାଇଲ କିଣି ଦେଇଛନ୍ତି ଏ ଝିଅ ଯଦି ରାତିରେ କଥା ହଉଥିବ କି ନାହିଁ ଏ ମା କହୁଛି ଏଲୋ ଭିତରେ ଯାଇ କଥା ହେଲୋ তোর বাবা কি হ্যাঁ ভাই জানলে চোপে দেখতো সিধা ভিতরে যে কথা হ্যাঁ হও মাম্মি ভিতরে কথা হ্যাঁ সে খাইବାକୁ ନେଲେ ସେଠି ଖାଉଛି আর থালির হাত ধুଛି ଏ ପୁଅ ମାନେ କମ କେଟା ମାନେ ମୋବାଇଲ ଧରି ରାତିରେ ବାହାରବେ କୁ ଗଛ ତଲେ କୁ ଉଡ଼କୁଡ଼ାରେ କୁ ବ୍ରିଜ ପାଖରେ ବସି ରାତି ଯାକ କଥା ହଉଛି ଘର ତମକୁ ନାହିଁ କ'ଣ ମନେ ରଖିଥାନ୍ତୁ ଲୁଚି ଲୁଚି ଯେତେ ବି କଥା ହେବେ କିନ୍ତୁ ଗୋଟେ ଦିନ ଆପଣ ଏକ୍ସପୋଜ ହେଇଯିବେ